ଏବେ ମୁଁ ଏମିତି ଗୋଲ ଗୋଲ କରିକି ବରା ପକେଇ ଦେଇଛି, କାହିଁକିନା ଦହିବରାକୁ ଆଳୁଦମ ତ କମ୍ବିନେସନ୍ଟା ଭଲ ହେବ ନା। ଯଦି ଆଳୁଦମ ଅଛି ଆଉ ଦହିବରା ନାହିଁ, ତେଣୁ ଖାଇବାଟା ଭଲ ଲାଗିବନି। ସେଥିପାଇଁ ଚିନ୍ତା କଲି, ଚାଲ ବରା ବି ବନେଇ ଦିଏ। ଏବେ ତେଲଟା ତାତିଗଲାଣି, ମୁଁ ଏମିତି ହାତରେ ହିଁ ତିଆରି କରୁଛି। ଯଦି ବିରିଟା ଆମେ ଏମିତି କାଠୁଆ କରିଥିବା ନା, ଏମିତି ହାତରେ ହିଁ କରି ହେଇଯିବ। କିଛି ପାଣି କରିକି ଯେମିତି ପତ୍ରରେ କରନ୍ତି କି ଗୋଟେ ପ୍ଲେଟ୍ ଉପରେ କରନ୍ତି, କିଛି ଦରକାର ପଡ଼ିବନି। ମୁଁ ଯେହେତୁ ପରଫେକ୍ଟ ରଖିଛି କାଠୁଆ, ତେଣୁ ହାତରେ ହିଁ ଏମିତି ବନେଇଦେଲେ ହେଇଯାଉଛି। ଏମିତି କରିକି ତେଲରେ ପକାଇଦେବେ, ବାସ୍ ଆରାମରେ ଖସି ଯାଉଛି। ଦେଖନ୍ତୁ, ଏବେ ପକେଇଥିବା ବରା ଗୁଡ଼ାକ ସବୁ ହ୍ୱାଇଟ୍ କଲର୍ ଆସିଯାଇଛି। ୟା ପରେ ମୁଁ ଖାଲି ଟିକିଏ ଛୁଙ୍କ କରିକି ମିଶାଇଦେବି, ଆଉ ଅଳ୍ପ ଟିକିଏ ଦହି, ତା ସାଙ୍ଗରେ ଟିକିଏ ଅଦା ଆଉ ଲୁଣ ମିଶାଇଦେବି। ଏବେ ଅଦା ଆଉ ମୁଁ ଛୁଙ୍କ କରି ଏମିତି ପିଆଜ ଆଉ ଧନିଆ ପତ୍ର ଆଉ ସାଙ୍ଗରେ ଟିକେ ପୋଦିନା ପତ୍ର ଏମିତି ଚୁନା ଚୁନା କରିକି ପକାଇଦେଲେ ତା'ର ଆଉ ଟେଷ୍ଟ ଆହୁରି ଦ୍ୱିଗୁଣ ହେଇଯିବ। ଚାଲନ୍ତୁ ତାହେଲେ ଏବେ ଗାର୍ନିସିଂ କରିକି ଖାଇବା ପାଇଁ ରେଡ଼ି କରିଦେବା। ତା ଉପରେ ଆଉ ଟିକେ ଆମେ ଟମାଟୋ ସସ୍ ଦେଇଦେବା। ବାସ୍, ଏବେ ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ। କେମିତି ଦେଖନ୍ତୁ, ଯଦି ପସନ୍ଦ ଆସିବ ଥରଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ। ଏବେ ସବୁ କାମ ସରିଯାଇଛି, କିନ୍ତୁ ଲାଷ୍ଟ ଟଚ୍ ଗୋଟେ ବାକି ରହିଛି। ସେଇଟା ହେଉଛି ଆମର ବ୍ଲାକ୍ ସଲ୍ଟ, କଳା ଲୁଣ ଟିକେ ପକାଇଦେଲେ ତାପରେ ଆଉ କାହିଁ କହୁଛନ୍ତି, ମଜା ହିଁ ଆସିଯିବ। ତେଣୁ ନିଜେ ଥରେ ଏମିତି ପ୍ରିପେୟାର କରନ୍ତୁ ବିନା ପିଆଜ ରସୁଣର ଆଳୁଦମ ଆଉ ଦହିବରା, ତାପରେ କମେଣ୍ଟ କରନ୍ତୁ ସତରେ କେମିତି ଲାଗିଲା।